अच्छा पहिा समस्ते आमे समस्ते भछ त निश्चित भन्नु थियो समस्ते बर्तन पमेन्ट गला सा, क्लास रे बहुत जिस पढिले आज म तमु आउट अधिक समे आमेसी विषय रे पूर्णवाचक संख्या विषय पढि अच्छा पि त कहिलो तमे देखि समे ट्रेन माने हां ट्रेन त ट्रेन तम देखिचे जति ट्रेन देखिछु केमि सब शब्द गरि चाले ट्रेन डी हाँ घिड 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 धडधड धड धड शब्द गरि चाले समस्तो देखिचाडी ट्रेन हाँ जे के के देखिना हुँ देखि आम भुवन समे देखिन्छ गाँ मेर जो भने रि नदेखिथे आमे केत बापामा साङ्गर जाइक ट्रेन को कुख् के शब्द गरिक चलुस ट्रेन घड घड शब्द गरि चाले शब्द मारे सिटी मेसि गला बि सिटी मारिक चले ତାହେଲେ ଆମେ ସେଇ ଟ୍ରେନ୍ ବିଷୟରେ ଗୋଟିଏ ଗୀତଟେ ଗାଇବା ପିଲାମାନେ ଦେଖ ଟ୍ରେନ୍ ବିଷୟରେ ଆମେ ଗୋଟେ ଗୀତ ଗାଇବା ଘିଡ଼ି ଘିଡ଼ି ଶବଦରେ ରେଳ ଗାଡ଼ି ଆସିବ ଘିଡ଼ି ଘିଡ଼ି ଶବଦରେ ରେଳ ଗାଡ଼ି ଆସିବ ଠିଆ ହୋଇଥାଉ ସବୁ ବେଗେ ବେଗେ ବସିବ ଠିଆ ହୋଇଥାଉ ସବୁ ବେଗେ ବେଗେ ବସିବ ତର ତର ହୋଇ ଭାଇ ପଶିଯିବା ଭିତରେ ତର ତର ହୋଇ ଭାଇ ପଶିଯିବା ଭିତରେ चुनु मुनु टुन मिटु जिबे सीट रे चुनु मुनु मिटु सिटु हम मन मनर नेउल गुडु मिसा खप खप उठिबे नेउल गुडु मुसा खप खप उठिबे बाघ भालु हाती कथा निज कथा बुझि बाघ भालु हाती गध निज कथा आसी गला रेल गाडी लम्बा सिटी बजाई আসিগাল রেল গাড়ি লম্বা সিটি বজাই নেগল যেতে লোক নিজ দেহে সজাই নেগাল যেতে লোক নিজ দেহে সজাই পিলা মানে দেখ যেত গোটে রেল গাড়ি আসে আমার রেল গাড়িটি কেউ ঠিয়া হে কহিলা কেউ ঠিয়া হুয়ে যে ঠিয়া হে তা কে রেষ্টেসন আমি সমস্ত রেওস্টেশেসন রেলগাড়ি ঠিয়া হব তা তুমি গোটে বস গাড়ি আমি হাত দেখেলে কোটি গোটে রই যাড়ি সেমি ঠিয়া হব না तार निर्दिष्ट स्थान अनि जोडिक तल स्टेसन बोली सही रेस्टेसन से स्टेशन रे समस्त लोक सब अपेक्षा गरिथे बहुत लोक शुईश हजार लोक अपेक्षा गरिथि रेगा गाडी समस्त भसैकि नै जो एमति गएर रेगाडि आसला आसलाप तारेहे सबै विभिन्न देख त म चित्र गट पर्दार दिइहै पहिले देख विभिन्न त पशुपक्षी सब विभिन्न बसिप तार सब विभिन्न स्थानले सबै बसि तसि पि चाहिँ आगो कि अच्छा देख गाडी जो चाहिँ ठिया रेगाडि केही डबारे सबै काउ बसि कहिला बेगाडि केही डबारे आम काउ बसि समेट देखिदियो पिने कि सबै अनि काउ के बसि नेउल के बसिच ତାପରେ ବାଘ କୋଡ଼ି ବସିଛି ବହୁତ ଦେଖ ଏଠି କେତୋଟି ଡବା ପୁରା କୋଡ଼ିଏ ଡବା କୋଡ଼ିଏ ଡବା ତା' ଭିତରେ ଅଛି ଲେଖା ହେଇଛି ପ୍ରଥମ ଦ୍ୱିତୀୟ ତୃତୀୟ କ'ଣ କ'ଣ ଲେଖା ହେଇଛି ପିଲାମାନେ ଆଗ ଟିକିଏ ଦେଖିକି ତାକୁ ପଢ଼ି ଦିଅ କ'ଣ କ'ଣ ଡବା ଲେଖା ହେଇଛି ପ୍ରଥମ ଡବା ଦ୍ୱିତୀୟ ଡବା ତୃତୀୟ ଡବା ଚତୁର୍ଥ ଡବା ପଞ୍ଚମ ଡବା ଷଷ୍ଠ ଡବା ସପ୍ତମ ଡବା ଅଷ୍ଟମ ଡବା ନବମ ଡବା ଦଶମ ଡବା ଏକାଦଶ ଦ୍ୱାଦଶ ତ୍ରୟୋଦଶ ଚତୁର୍ଦ୍ଦଶ ତାପରେ ଲେଖା ଲେଖା ହେଇଛି ଶେଷରେ ପଞ୍ଚଦଶ ତା'ପରେ ଷୋଡ଼ଶ ଷଷ୍ଠ ଦଶ ନୁହଁ ଷୋଡ଼ଶ ତା'ପରେ ସପ୍ତଦଶ ଅଷ୍ଟଦଶ ଉଣବିଂଶ ବିଂଶ ଏମିତି କେତୋଟି ଡବା ପିଲାମାନେ ସମସ୍ତେ ଦେଖି ଗଣି ଗଣି ସମସ୍ତେ ଚିତ୍ରରୁ ଦେଖି ଗଣିବ ଏଁ କିନ୍ତୁ କୋଡ଼ିଏଟି ଡବା ଆ ଭିତରେ ଅଛି ତାହେଲେ କାହାର ସ୍ଥାନ କ'ଣ କାଉ ରେଳଗାଡ଼ିର କେଉଁ ଡବାରେ ଅଛି ଦେଖିବା ତାର ଉତ୍ତର କେଉଁଠି ଅଛି କାଉ ଦେଖ ପିଲାମାନେ କାଉ ରେଳଗାଡ଼ିର ପ୍ରଥମ ବସି କିଏ ବସିଛି ଦେଖ ପ୍ରଥମରେ ପ୍ରଥମେ ଗୋଟେ ସିଂହ ବସିଛି କାଉ ଯର ତା'ହେଲେ ଦ୍ୱିତୀୟ ଡବାରେ କାଉ ବସିଛି ସମସ୍ତେ ଚିତ୍ର ଦେଖିକି ଜାଣିପାରିଲା ପିଲାମାନେ ତାପରେ ତାହେଲେ ଆଉ ଗୋଟେ ପ୍ରଶ୍ନକୁ ଦେଖିବା ନେଉଳ କେଉଁ ଡବାରେ ଅଛି ନେଉଳ ଦେଖ ପିଲେ ନେଉଳ କେଉଁଠି ଅଛି ନେଉଳଟା ଦେଖ ନେଉଳ ତା ପାଖରେ ତା ଡବାର ସ୍ଥାନ ଲେଖା ହେଇଛି ପିଲାମାନେ ଦେଖ ଚିତ୍ର ଦେଖ ନେଉଳ ନେଉଳ ପାଖରେ ତା ଡବାର ସ୍ଥାନ ଲେଖା ହେଇଛି ପିଲେ ଦେଖ ନେଉଳ ଏ ପ୍ରଥମ ଦ୍ୱିତୀୟ ନେଉଳ ପାଖରେ ଡବାର ସ୍ଥାନ ଲେଖା ହେଇଛି ଷଷ୍ଠ ତେଣୁ ନେଉଳ ଏଠି ଷଷ୍ଠ ଡେବାରେ ଅଛି ଚାଲ ପିଲେ ଆଗକୁ ଦେଖିବା ତାପରେ ଦେଖ ପିଲେ ଦ୍ଵାଦଶ ଡବାରେ କିଏ ଅଛି ଦେଖି ଦେଖି ଚାଲ ଦ୍ଵାଦଶ କେଉଁଠି ଲେଖା ହେଇଛି ଶେଷରେ ଦେଖ ଦ୍ଵାଦଶ ହଁ ଦ୍ଵାଦଶ ଡବାରେ କିଏ ବସିଛି ଦେଖ ଦ୍ୱାଦଶ ଡବାରେ କିଏ ବସିଛି ତା ଠିଆ ହେଇଛି ଦେଖ ମୁଣ୍ଡରେ ଏମିତି ସିଙ୍ଗ ରଖିକି ଦେଖିକିରେ ଦ୍ଵାଦଶ ଡେବାରେ ହେଁ ଦ୍ଵାଦଶ ଡବାରେ

ପଞ୍ଚଦଶ ଡବା ପଞ୍ଚଦଶ ପରେ ଦେଖ ପିଲେ ଲେଖ ତା'ପରେ ତା ଡବାଟା ଦେଖ କ'ଣ ଲେଖା ହେଇଛି ପଞ୍ଚଦଶ ପରେ ଆମେ ଆମେ କହିବା ପଞ୍ଚଦଶ ପରେ ଷୋଡ଼ଦଶ ନୁହଁ ଷୋଡ଼ଦଶ ନୁହଁ ପଞ୍ଚଦଶ ପରେ ହେଉଛି ଷୋଡ଼ଶ ସେଠି ଷୋଡ଼ଶ ଡବା ବୋଲି ତାକୁ କହିବା ଯେଉଁଟାକି ତାକୁ ଷୋହଳରେ ଆମେ ଆଗକୁ ଆଉ ଟିକିଏ ପଢ଼ିବା ଯେଉଁଟାକି ଷୋହଳ ସ୍ଥାନ ଯେଉଁଟାକି ସେଇଟାକୁ କହନ୍ତି ଷୋଡ଼ଶ ପଞ୍ଚଦଶ ହେଲା ପନ୍ଦର ସ୍ଥାନ ପନ୍ଦର ସ୍ଥାନରେ ଯେଉଁଟା ରହିଲା ସେଇଟା ହେଲା ପଞ୍ଚଦଶ किन ष होला जो स्थान रहेला षो दस ष पञ्चदश डब्बा षोडश डा पडि त प्रश्न देख भालु जौबार अहि ता पूर्ववती डबाटा केही भालु जो डबारे अझ देख पहिले भालु के डबार भालु बारे भालु पाखेर नेखाहति देख भालु पूरा शेषको जाँ पै पूरा शेषले लेखाहे ऊ निस डबार जाइक भालु बसि देख ଉଣବିଶ ଡବାରେ ଭାଲୁ ବସି ଉଣେଇଶ ସ୍ଥାନରେ ଉଣେଇଶର ପୂର୍ବଟା କ'ଣ ପିଲାମାନେ କହ ଉଣେଇଶ ଡବାର ପୂର୍ବ ସଂଖ୍ୟାଟା କ'ଣ ହେବ ଉଣେଇଶର ପୂର୍ବ ସଂଖ୍ୟା ଅଠର ନିଶ୍ଚିତ ଭାବରେ ଅଠର ହେବ ତେଣୁ ତାର ପୂର୍ବ ମଧ୍ୟ ହେବ ଅଷ୍ଟାଦଶ ଅଷ୍ଟାଦଶ ତାର ପୂର୍ବ ଡବା ହେଉଛି ଅଷ୍ଟାଦଶ ଡବା ଆଉ ଆଉ ଟିକେ ଦେଖିବା ପିଲାମାନେ ବାଘ ଆଉ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି ବାଘ ଆଉ ବଗ ଦେଖ ବାଘ ଅଛି କେଉଁଠି ଏକାଦଶରେ ବଗ କେଉଁଠି ଅଛି बगटा देख पहिला अहि अष्टम डबार बग अँ बग पाखेर लेखाहे अष्टम डबा त भि मझिरे डे रहिगलाए अष्टम आ गएर एकादश मझिरेडा कोहीगला नवम आ दशम रोडियो डा त देखिले देखि विभिन्न चित्रहरू आमे विभिन्न सबै पशुपक्षी मै किडिए स्थान पर्यन्त को पशुपक्षी के जग्रा अनि समस्तै जाँदै प्रथम बाघ के हाथी ही को द्वितीय डबार कि बसि चतुर्थ ढबारे किए बसि पंचम पंचदश पूर्व के पंचदश पञ्चदश परे ड अष्टम आउ एदश मध्य डासबु र सब सब विषय आमे पहिले भन्नुभयो एउटा पढ़ी पढिपारले ଆଚ୍ଛା ମୁଁ ତାହେଲେ ପ୍ରଶ୍ନ ପିଲାମାନେ ତୁମକୁ ଯଦି ଅନ୍ୟ କେହି ବି ପଚାରିବେ ତମେ କହିପାରିବ ନିଶ୍ଚିତ ଭାବରେ ଦଶମ ପରେ କେଉଁ କ'ଣ ଆସିବ କହିଲ ଦେଖି ଦଶମ ଡବା ପରେ ଏଇଠି ଚିତ୍ରରୁ ଆମେ ଦେଖିକି କହିପାରିବା ଯଦି ଦଶମ ରହିବା ଦଶମ ଡବା ପରେ ନିଶ୍ଚିତ ଭାବରେ ଆମେ କହିବା ଏଇଠି ଏକାଦଶ ଡବା ଆସିବ ଦଶମ ସଂଖ୍ୟାରେ ଯଦି ଆମେ ଦଶ କହିବା ଦଶ ପରେ କ'ଣ ଦଶ ପରେ ନିଶ୍ଚିତ ଭାବରେ ଏଗାର ତେଣୁ ଦଶମ ପରେ ହେଉଛି ଏକାଦଶ ଡବା ହଁ ତା ବିଷୟରେ ଚାଲ ପିଲା ଅଧିକା ହେଉଛି ଜାଣିବା ଏମିତି आउँछ विषय देख आम एम पहिला सब श्रेणी सब उच्चता मापा हेन समस्त गटे उच्चता माप थियो तर श्रेणी कान्थभि भित्र टङाहे सबै प्रति सप्ताहे उच्चता मापुचे निज ओजन मैले मध्या भोजन खाइस खाइके हृष्ट पृष्ट हुछ आमर उच्चता केते, केते बढुँछ आमे केत ओजन प्रति नियमित अनि सबैबेट प्रतिनियमित भावना मापेवा निर्देश ତେଣୁ ଆମେ ସବୁବେଳେ ସେଇ ଜିନିଷ ଆମେ ମାପୁଛେ ଆମର ଗୋଟେ ଉଚ୍ଚତା ସ୍ତମ୍ଭ ଅଛି ଏଠି ମଧ୍ୟ ଗୋଟେ ବିଦ୍ୟାଳୟର ଦେଖ ପିଲାମାନଙ୍କର ସବୁ ବିଭିନ୍ନ ଉଚ୍ଚତା ସ୍ତମ୍ଭରେ ପିଲାମାନେ ସବୁ ନାଁ ଲେଖା ହେଇଛି ତାର ଉଚ୍ଚତା କେତେ ତା ଉପରେ ସବୁ ସେ ଲେଖିକି ନିଜେ ଗୋଟେ ସ୍ତମ୍ଭ କରିକି ରଖିଛନ୍ତି ପିଲାମାନେ ଦେଖ ତାହେଲେ କେଉଁ ପିଲା କହିଲି ରବି ରବିର ଉଚ୍ଚତା କେତେ ତାପରେ ଆସିଲା ଗୀତା ଗୀତା ରବିର ଉଚ୍ଚତା ଦେଖ ଶହେ ଅଠାବନ ସେମି ଗୀତାର ଉଚ୍ଚତା କେତେ ଦେଖ ଶହେ ଷାଠିଏ ସେମି ନଟର ଉଚ୍ଚତା ଦେଖ ଶହେ ପଞ୍ଚାବନ ସେମି ଛିତା ହେଉଛି ଶହେ ସତାବନ ସେମି ମିତା ହେଉଛି ଶହେ ପଞ୍ଚଷଠି ସେମି ଶିବ ଶହେ ଏକଷଠି ସେମି ଜିତା ହେଉଛି ଶହେ ସତୁରି ସେମି ସନା ହେଉଛି ଶହେ ସତଷଠି ଆଉ ଆମର ଇତା ହେଉଛି ଶହେ ଅଠଷଠି ସେମି ତାହେଲେ ପିଲା ଦେଖିବା ସେଇ ସମ୍ପର୍କିତ ଆମକୁ ଆଗକୁ ଆଗକୁ ପ୍ରଶ୍ନ ଥିବ ତା'ର ପ୍ରଶ୍ନର ଉତ୍ତର ସମସ୍ତେ କହିବା ପିଲାମାନେ ଚିତ୍ର ଦେଖିକି ଦେଖ ପିଲେ ପ୍ରାର୍ଥନା ସଭାରେ ଏଇ ଯେଉଁ ଆମର ଉଚ୍ଚତା ସବୁ ଆମେ ଲେଖିକି ରଖୁଛେ ଆମେ ଯେତେବେଳେ ଦେଖ ପିଲେ ଆମେ ଯେତେବେଳେ ତୁମର ମାନେ ପ୍ରାର୍ଥନାକୁ ଯାଉଛେ ଆମର ବିଭିନ୍ନ ମାନେ ଇଏ ଅନୁସାରେ ଆମକୁ ପ୍ରାର୍ଥନାରେ ଠିଆ ଠିଆ ହେବାକୁ ପଡ଼େ ନା ଯିଏ ଯେଉଁଠି ପାରିବ ଠିଆ ହୋଇକି ପ୍ରାର୍ଥନା କରୁଛ ସେମିତି ନୁହଁ ଆମେ ଗଲାବେଳେ ଧାଡ଼ିରେ ଯିବା ଯାଇକି ଆମର ପ୍ରାର୍ଥନା ସଭାଟି ମଧ୍ୟ ସେମିତି ସଜା ହୋଇକି ଆମକୁ ରଖାହେବ କେଉଁଠି କେତେବେଳେ ଆମର ଉଚ୍ଚତା ଅନୁସାରେ ଆମକୁ ସାନରୁ ବଡ଼ କ୍ରମେ ସଜେଇକି ଠିଆ ହୁଏ କେଉଁଠି ଆମର ଉଚ୍ଚ ପ୍ରତ୍ୟେକ ପ୍ରଥମେ କ୍ଲାସ୍ ଅନୁଯାୟୀ ଆମେ ଠିଆ ହେବା କେଉଁଠି ରୋଲ୍ ନମ୍ବର ଅନୁସାରେ ଠିଆ ହେବା ପ୍ରଥମେ ଏକ ରୋଲ ନମ୍ବର ତା'ପରେ ଦ୍ୱିତୀୟ ରୋଲ ନମ୍ବର ତା ତୃତୀୟ ରୋଲ ତା ଚତୁର୍ଥ ଚାରି ରୋଲ୍ ନମ୍ବର ଏମିତି ରୋଲ ନମ୍ବର ଅନୁସାରେ ପଛକୁ ପଛ ଠିଆ ହେବା କେଉଁଠି କେଉଁଠି ଆମେ ଉଚ୍ଚତା ଅନୁସାରେ ଠିଆ ହେବାକୁ ପଡ଼େ ଆଉ କେଉଁଠି କେଉଁଠି ଶ୍ରେଣୀ ଅନୁସାରେ ମଧ୍ୟ ଆମେ ଠିଆ ହେବାକୁ ପଡ଼େ ତାହେଲେ ଆମର ଏଇ ଦେଖ ଏଇଠି ଗୋଟେ ବିଦ୍ୟାଳୟର ଦିଆହୋଇଛି ପିଲାମାନେ ହାତ ଯୋଡ଼ିକି ପ୍ରାର୍ଥନା ସଭାରେ ଠିଆ ହୋଇଛନ୍ତି ବିଭିନ୍ନ ସେମାନଙ୍କୁ ଉଚ୍ଚତା ଅନୁସାରେ ସାନରୁ ବଡ଼ କ୍ରମରେ ସଜେଇକି ଠିଆ କହିବାକୁ କୁହା ହୋଇଛି ତେଣୁ ସମସ୍ତେ ତାଙ୍କର ଉଚ୍ଚତା ପିଲା ଆମେ ଉଚ୍ଚତା ସ୍ତମ୍ଭରେ ଦେଖିଦେଲେ ତେଣୁ ପିଲାମାନେ ମଧ୍ୟ ସେଇ ଅନୁସାରେ ଠିଆ ହେବେ ତେଣୁ କାହାର ସ୍ଥାନ କେଉଁଠି ତାପରେ ପ୍ରଶ୍ନକୁ ଯିବା ତାହେଲେ ଦେଖ ପିଲେ ନଟ ନଟ ଏଇଠି ଦେଖ ଗୋଟେ ପିଲାଟି ଅଛି ନଟର ସ୍ଥାନ ପ୍ରଥମ ବୋଲି ତୁମକୁ ଦିଆହେଲା ଦ୍ୱିତୀୟ ପିଲାଟି ଦ୍ୱିତୀୟ ପିଲାଟିର ନାମ ସେଠି ସମସ୍ତଙ୍କ ନାମ ଉଚ୍ଚତା ସ୍ତମ୍ଭରୁ ଦେଖିକି ଆମେ ମନେ ରଖିକି ତା'ପରେ ଲେଖିବା ହେଁ ତା'ପରେ ପ୍ରଶ୍ନଟି ଆମକୁ ଦେଖ ଏଇ ସବୁ ପ୍ରଶ୍ନ ଛୋଟ ଛୋଟ ଲକ୍ଷ୍ୟରେ ଲେଖା ହେଇଛି ସବୁଠାରୁ ଉଚ୍ଚା ପିଲା କିଏ ଧାଡ଼ିରେ ସବୁଠାରୁ ଶେଷରେ କିଏ ଠିଆ ହୋଇଛି ଆଉ ଶିବଠାରୁ କେତେ ଜଣ ପିଲା ଅଧିକା ଉଚ୍ଚା ଥିଲେ ଚତୁର୍ଥ ସ୍ଥାନରେ ଥିବା ଠିଆ ସ୍ଥାନ କେତେ ଆଗର ସ୍ଥାନ ଚତୁର୍ଥ ସ୍ଥାନରେ ଠିଆ ହୋଇଥିବା ଗୀତାର ଆଗ ସ୍ଥାନ ନାମ କ'ଣ ତେଣୁ ଏହିସବୁ ବିଭିନ୍ନ ପ୍ରଶ୍ନ ଯେଉଁ ଅଛି ଆମର ତାର ଉତ୍ତର ଗୁଡ଼ିକ ଚାଲ ପିଲା ଆମେ କରିବା ଗୋଟେ ଗୋଟିଏ ଗ୍ରୀ କରିବା ତାକୁ ସମାଧାନ କରିବା ହେଁ ଦେଖ ଏଇଠି ସବୁ ଚିତ୍ର ଦିଆହେଲା ପିଲାଙ୍କର ନାଁ ଲେଖା ହେଲା ତୁମେ ସବୁ ଉଚ୍ଚତାକୁ ମନେ ରଖିବ ମନେ ରଖିକି ସେ ଅନୁସାରେ ଆମେ ପ୍ରଶ୍ନ ଯେଉଁ ପ୍ରଶ୍ନ ତୁମକୁ ଦିଆଯିବ ତା'ର ଉତ୍ତର ସମସ୍ତେ କହିବ ରବିର ଉଚ୍ଚତା ଦେଖ ଲେଖା ହୋଇଛି ଗୀତାର ଉଚ୍ଚତା ଲେଖା ହୋଇଛି ନଟର ଉଚ୍ଚତା ଶହେ ପଞ୍ଚାବନ ସେମିତି ଲେଖା ହୋଇଛି ସୀତାର ଉଚ୍ଚତା ଶହେ ସତାବନ ଲେଖା ହୋଇଛି ମିତା ଲେଖା ହେଇଛି ଶିବ ଲେଖା ହେଲା ଜିତା ଲେଖା ହେଲା ସନା ଲେଖା ହେଲା ଇତାର ଇତାର ଉଚ୍ଚତା ମଧ୍ୟ ଲେଖାଯାଇଛି ତାହେଲେ ଆମେ ଦେଖିବା କେଉଁ କାହାର ଉଚ୍ଚତା ଏଠି ସବୁଠାରୁ ବଡ଼ କ'ଣ ଆମକୁ ପ୍ରଶ୍ନ ପଚାରାଯାଇଛି ତା ବିଷୟରେ ଦେଖିବା ପ୍ରାର୍ଥନା ସେବାର ଧାଡ଼ିକୁ ଦେଖି ପ୍ରଶ୍ନର ଉତ୍ତର ଆମକୁ ଲେଖିବା ପାଇଁ କୁହାଯାଇଛି ସବୁଠାରୁ ଉଚ୍ଚା ପିଲା କିଏ अन्त पहिला उच्चता उच्चता पै उच्चतारु देखि जानिबा सबुठारु अधिक उच्च के अरे देखो सबुठारु अधिक होला 158 अठाउन 155 श 161 शे पञ्ची शसठी ताले पिले कहिले देखिया त सबुठु अधिक संख्याटा देखि सबुठु अधिक बड संख्याटी को सबुठु बड संख्या निश्चित भावी ଶହେ ସତୁରି ତେଣୁ ସବୁଠୁ ବଡ଼ ପିଲାଟି ଉଚ୍ଚା ପିଲାଟି କିଏ ହେବ ଜିତା ହେବ ନାହିଁ କି ଜିତା ଉପରେ ମନ ଲେଖା ହେଇଛି ସବୁଠାରୁ ବଡ଼ ପିଲା ହେଲା ଉଚ୍ଚା ପିଲା ହେଲା ଜିତା ତାର ଉଚ୍ଚତା ହେଉଛି ଶହେ ସତୁରି ସେମି ତାପରେ କ'ଣ କ'ଣ ପ୍ରଶ୍ନ ଆମକୁ କୁହାଯାଇଛି ଦେଖ ପ୍ରାର୍ଥନା ସଭାର ଧାଡ଼ିକୁ ଦେଖି ପ୍ରଶ୍ନର ଉତ୍ତରକୁ ଲେଖ ଲେଖ ଧାଡ଼ିର ଆରମ୍ଭରେ କିଏ ଠିଆ ଠିଆ ହୋଇଛି ଦେଖ ବିଲି ଧାଡ଼ିର ଆରମ୍ଭରେ ଆମର ପ୍ରଥମେ ଆମେ ଚିତ୍ର ଦେଖିକି କହିଲେ ପ୍ରଥମରେ ଠିଆ ହେଇଛି ନଟ ହଁ ନଟ ବୋଲି ଆମେ ଲେଖିବା ତାପରେ ଲେଖିବା ଧାଡ଼ିର ସବୁଠାରୁ ଶେଷରେ କିଏ ଠିଆ ହୋଇଛନ୍ତି ହେଁ ସବୁଠାରୁ ଉଚ୍ଚତା ଅନୁସାରେ ମୁଁ ସଜା ହୋଇଛି ତେଣୁ ସବୁଠାରୁ ଶେଷରେ କିଏ ହୋଇଛି ଦେଖ ଶ୍ରେଷ୍ଠ ଶେଷ ପିଲାଟି ହେଉଛି ନବମ ସ୍ଥାନରେ ଅଛି ଶେଷ ପିଲାଟି ହେଉଛି ଇତା ସବୁଠାରୁ ହେଉଛି ଶେଷ ପିଲା ଇତା ଠିଆ ହୋଇଛି ତା'ପରେ ଶିବ ଆଗରେ କେତେଜଣ ପିଲା ଠିଆ ହୋଇଛନ୍ତି ଦେଖ ଶିବ ଶିବର ପିଲା ଦେଖ ଶିବ କେଉଁ ସ୍ଥାନରେ ଠିଆ ହୋଇଛି ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ସ୍ଥାନରେ ଶିବ ଠିଆ ହୋଇଛି ତାହେଲେ ତା ଆଗରେ ଆଉ କେତେଜଣ ପିଲା ଅଛନ୍ତି ପିଲାମାନେ ଦେଖ ଦେଖିଦେଇ କହ ଆଗରେ ଆଉ କେତେଜଣ ଅଛନ୍ତି ଯଦି ପଞ୍ଚମ ସ୍ଥାନରେ ଶିବ ରହିଲା ତା ଆଗରେ ଆଉ କିଏ କିଏ ଅଛନ୍ତି ଗୀତା ରହିଲା ରବି ରହିଲା ସୀତା ରହିଲା ନଟ ରହିଲା ତାହେଲେ କିଏ କେତେଜଣ ପିଲା ରହିଲେ ଏକ ଦୁଇ ତିନି ନଟ ମିତା ରବି ଆଉ ଗୀତା ତାହେଲେ କେତେଜଣ ରହିଲେ ନା ଚାରିଜଣ ପିଲା ରହିଲେ ଆଚ୍ଛା ପିଲା ଦେଖିଲେ ଆମେ ପ୍ରାର୍ଥନା ସଭାର ଧାଡ଼ିକୁ ଦେଖିବେ ଆମର ଚତୁର୍ଥ ଶିବ ଆଗରେ କେତେଜଣ ପିଲା ଅଛି ଆମେ କହିପାରିଲେ ଶିବ ଆଗରେ ଚାରିଜଣ ପିଲା ଠିଆ ହୋଇଛନ୍ତି ପ୍ରଥମ ତାପରେ ପରବର୍ତ୍ତୀ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଶିବ ଠାରୁ କେତେଜଣ ପିଲା ଅଧିକ ଉଚ୍ଚା ଅଛନ୍ତି ଦେଖ ଶିବ ତ ଅଛି ଆମର ପଞ୍ଚମ ସ୍ଥାନରେ ତାହେଲେ ଆମେ ଉଚ୍ଚତା ଅନୁସାରେ ଠିଆ କରାହୋଇଛି ତାର ପରବର୍ତ୍ତୀ ଆଉ ଚାରିଟା ପିଲା ତା ଆଗରେ ଅଛନ୍ତି ଦେଖ ଶିବ ପଛରେ ଆଉ ଚାରିଜଣ ପିଲା ଠିଆ ହୋଇଛନ୍ତି ତା'ପରେ ଦେଖ ପିଲେ ଆଗରୁ ତିନିଜଣ ପିଲାଙ୍କ ପରେ କିଏ ଠିଆ ହୋଇଛି ପ୍ରଥମ ସେବାର ଧାଡ଼ିକୁ ଯାଇ ଆମର ଆଗରୁ ତିନି ଜଣ ପିଲାଙ୍କ ପରେ ଯଦି ପ୍ରଥମରୁ ଆମେ ତିନି ଜଣ ନେବା ନଟ ନେବା ସୀତା ନେବା ରବି ନେବା ତାପରେ କିଏ ଠିଆ ହୋଇଛନ୍ତି ତା'ପରେ ଆମର ଗୀତା ଠିଆ ହୋଇଛି କେତେ ତମ ସ୍ଥାନରେ ଠିଆ ହୋଇଛି ନା ଚତୁର୍ଥ ସ୍ଥାନରେ ସିଏ ଠିଆ ହୋଇଛି ତିନି ଜଣଙ୍କ ତିନି ଜଣଙ୍କ ପରେ ଚତୁ ଚାରିଜଣ ସ୍ଥାନ ଆସିବ ଚାରି ହେଉଛି ଚତୁର୍ଥ ସଂଖ୍ୟା ତାପରେ ପିଲାମାନେ ଦେଖ ଚତୁର୍ଥ ସ୍ଥାନରେ ଠିଆ ହୋଇଥିବା ଗୀତାର ଆଗ ସ୍ଥାନର ନାମ କ'ଣ जुन चतुर्थ स्थान गीता ठियाहेला त आग्र के ठिया त आग्र ठिया तृतीय पिलाटी निश्चित भावना रवि ठिया तृतीय स्थान सेनापर पर स्थान सप्तम स्थान स्थानले के ठिया पिया जिम्मी उच्चताअनुसार आम जाउँछ त सप्तम स्थान ना स्थानले निता ठियाहै सप्तम स्थान स्थानले जिता ठिया आम प्रश्न देखिक उच्चतार समस्तै देखि तार उत्तर कहाँ तिमीले देख योभ स्थान सब जाँले ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ନବମ ଆମେ ଟ୍ରେଳ ନେବାରୁ ମଧ୍ୟ ପିଲେ ଦେଖିଲେ ଦଶମ ଏକାଦଶ ଦ୍ୱାଦଶ ତ୍ରୟୋଦଶ ପଞ୍ଚଦଶ ଏହିସବୁ ସଂଖ୍ୟା ଆମେ ସବୁ ଜାଣିପାରିଲେ ଯଦି ଜାଣିଲେ ମନେକର ଆମେ ଯଦି ପ୍ରଥମ ଯେମିତି ଆମେ ସଂଖ୍ୟାରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଆମେ ପଢ଼ୁଛେ ସେମିତି ଏଇଥିରେ ପୁରାଣ ମାଛକ ସଂଖ୍ୟାରେ ମଧ୍ୟ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ପଢ଼ିପାରିବା ତା ଯଦି ପ୍ରଥମ ସ୍ଥାନରେ ଜଣେ ଅଛି ତାର ପରବର୍ତ୍ତୀ स्थानटा कोन हे प्रथम स्थान अछि ता परवर्ती स्थान निश्चित हामी एडी द्वितीय स्थान हे जि दिनेश वर्तमान सप्तम श्रेणी रे पडुछि श्रेणीले दिनेश ता पूर्व वर्ष को श्रेणी रे पढुला परवर्ती श्रेणी तार तारि सप्तम वर्तमान तार को श्रेणी अछि पिला माने कह वर्तमान निश्चित भावर तार सप्तम र पूर्ववती कन् आर वर्षको परवर्ती श्रेणी होछि सप्तम एई वर्ष आम को पढि एई वर्ष हे अब निश्चित एडी षष्ठ श्रेणी हौ ताले विकास तारपर पिलाटी देख बर्त अष्टम श्रेणी र पाठ पढु तसन् वर्ष को श्रेणी केही श्रेणीले विकास बिकास वर्ष को अष्टम परे सि जो ना नवम श्रेणी श्रेणीले पढ्य तेणु अर्चिता गट झि अच अर्चितार देख अर्चिता वर्ष को षष्ठ पढ्य तर्तान तार श्रेणी क्रेणी अझ फर पूर्वसङ्ख्याटी कन् षर पूर्वसङ्ख्याटी बर्तमान देख आस षष्ठ बर्तमान तार कोही श्रेणी बापा बाप् क्या बर्तमान तार हौ पंचम श्रेणी त्यमी शरत द्वादश श्रेणी द्वादश वर्ष पढि त पूर्व तर्तान सि केही श्रेणी अर्छ केही श्रेणी अर्छ द्वादश र बर्तन पूर्व संख्याटी कर्तमान सि कोही श्रेणी थियो निश्चित भावी हे एकद जति चेतना चतुर्थ श्रेणी एडुची वर्ष को वर्षको सि श्रेणी श्रेणीक जो बोले कह चतुर्थर पर्वर्ती श्रेणी संख्याटी पुरानोवाचक संख्याटी निश्चित भावना तिमी कन् निश्चित भावना पंचम श्रेणी बोली त्यमि सत्य जति पिला पिसि जति आसता बर्षको तृतीय श्रेणी पढ्यो त बर्तमान तार श्रेणीटी कमे देख पहिले बर्तमान तृतीय श्रेणीले अछ त गला वर्ष त्रेणीर थियो तम समे द्वितीय श्रेणी थियो मर्त बर्तमान जिम्मी तमर तृतीय श्रेणी गए पाटी आसन् वर्षको तृतीय हे ताटी बर्तन कोम निश्चित भावना तम त बर्तीय श्रेणीले पढ्छ त रे तल क्लास पिहाँ थियो निश्चित भाव एटी द्वितीय श्रेणी हे योभेमी संख्यार पूर्वसङ्ख्या परसङ्ख्या सबै जाँदै ए पुरानचकख्यारमि पूर्व संख्या अझ प्रथम तर द्वितीय जि सप्तम ता पूर्व होला ष जति नवम अर्व अष्टम जाद द्वादश सेमती द्वादशी ପଞ୍ଚମ ଅଛି ତା ପୂର୍ବ ସଂଖ୍ୟା ହେଲା ଚତୁର୍ଥ ସେମିତି ତୃତୀୟ ଯଦି ଅଛି ତା ପୂର୍ବ ସଂଖ୍ୟା ଦ୍ୱିତୀୟ ଆଚ୍ଛା ତାହେଲେ ପିଲାମାନେ ଦେଖ ଆସ ଆମେ ପୁରାଣ ବାଚକ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ପରେ ଲେଖିବା ଆଚ୍ଛା ପିଲେ ଏଇଠି ମୁଁ ତୁମକୁ ଟିକେ ତୁମକୁ ପିଲାମାନେ ଦେଖ ମୁଁ ତୁମକୁ ଗୋଟେ ଜିନିଷ ଏଇଠି ତୁମକୁ ଟିକିଏ ଲେଖା ସମସ୍ତଙ୍କୁ ଶିଖାଇ ଦେବି ତୁମମାନେ ଯେମିତିକି ଆଉ ମାନେ ବଡ଼ ସଂଖ୍ୟାକୁ ହେଲେ ମଧ୍ୟ ଲେଖିପାରିବ କିଛି ଆମ ତମକୁ ଏଥିରେ ସନ୍ଦେହ ହେବାକୁ ପଡ଼ିବ ନାହିଁ ଦେଖ ଯଦି ମନେକର ଲେଖିବା ଆମେ ଏଠି संख्या खिया तुरण बाचक संख्या लेख्दा पुराणवाचक संख्या लेख्दा संक्षिप्त रूप लेखिया तार तर संखेपर केमि लेखा आम बहुत आम बहुत बहु जग्रा देख त म स्वाधीनता दिवस पालान होलाम स्वाधीनता दिवस कुराभ अधिक अधिक जिनिक जान्मे पर्यन्त जाँदा किन देख कर संख्या लेखाहेला एक लेखाहेला पुरानचक संख्याटी पिहा कह पुराणवाचक निश्चित भावर एब प्रथम ह प्रथम संख्या संखेपर आमे कन् लेख्दा একম হ'লা সমি তোমাৰ লেখা হেৰি দেখ পিলা মানে পৰদাৰে লেখা হ'ল দ্বিতীয় লেখা হৈছিল তাৰ সংখ্যাটা কণ হ'ব পিলা মানে দুই হ'ব পুৰণ বাচক হ'ব দ্বিতীয় আই তাক লেখিবা দুই সমি তৃতিয় লেখিলে সেই লেখা হ'ব ত'লে এইখা তৃতীয় ତା'ର ସଂକ୍ଷେପ ରୂପ ସଂକ୍ଷିପ୍ତ ରୂପ ହେଲା ତିନି ହେଲା ତାପରେ ଦେଖ ପିଲା ଚତୁର୍ଥ ଲେଖା ହେଇଛି ଚତୁର୍ଥ ମଧ୍ୟ ଚାରି ଲେଖିବା ଚାରି ଲେଖିକିରି ଏଇଠି ଚତୁର୍ଥ ଲେଖିବା ଚରିଥ ଆଚ୍ଛା ଦେଖ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ନବମ ଅଷ୍ଟମ ନବମ ଦଶମ ଆମେ ଲେଖିଦେଇ ପାରିବା କିନ୍ତୁ ଏଠି ତମେ ପିଲାମାନେ ଦେଖ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର तमर केम त भुल् तिमि लेखियो देखि गए जा संख्या एमै लेखिले एक संक्षेप रूपटा के संख्याटा र एक पुरानचक पुरानोवाचक र शेष अक्षरटिरहेको संक्षिप्त रूपले एउटा पहिला गर प्रथम एकम दुई लेखि द्वितीय दुईपे शेष अक्षर होला इय र তৃতীয় তিনি লেখিলে তৃতীয় তাৰ শেষ অক্ষৰটাই ৰমে আমি সংক্ষেপ ৰূপ তুমি পিলা মানে দেখ সংখ্যা লেখিবা এই যে পুৰণাচকৰ শেষ অক্ষৰটি ৰ তুমি যদি কোৱা হ'ব পিলা মানে দেখ একাদশ একাশ পাই ক' লেখিবা সংখ্যা লেখিলে মনেক এঘাৰ ত'লে এই আমি সংখ্যাৰে ক'লে লিখি পাৰিবা এইখিবা একাদশ একা দশ একাশ পাই आमेसत लेख्या आग लेखिदेवाख्याटी संख्या केत नगार शेष अक्षर कला शेष अक्षर होला सठी लेखिया स एघारश होला जति मनको तमु देख एघारशि बार लेखियो बार ए द्वादश होला संख्या लेखि तुरानो वाचक र शेष अक्षरटी लेख्दा संक्षिप्त रूप तरम पला ବାରଶହ କିନ୍ତୁ ଏମିତି ଲେଖିଲା କେବଳ ଆମର ଗୋଟିଏ ଜାଗାରେ ଆମେ ଟିକିଏ ଆମକୁ ଅଡ଼ୁଆ ଲାଗିବ ଏଇଠି ତ ସବୁ ଏକାଦଶ ଦ୍ଵାଦଶ ମାନେ ତ୍ରୟୋଦଶ ସବୁ ଲେଖା ଅଛି କିନ୍ତୁ ଗୋଟିଏ ଜାଗାରେ ଆମକୁ ଟିକିଏ ଅଡ଼ୁଆ ଲାଗିବ ଯେଉଁଠିକି ଷୋହଳ ଦେଖ ଷୋହଳ ପାଇଁ ଆମକୁ ଲେଖିବାକୁ ପଡ଼େ ଷୋହଳ ପାଇଁ ଆମକୁ ତମେ ଆଉ ସେଇଠି ତ୍ରୟୋଦଶ ଷୋଡ଼ ଷୋହଳ ଷଟ୍ଦଶ ବୋଲି ପଢ଼ିପାରିବନି ସେଇଟା ହେଉଛି ଷୋଡ଼ଶହ ହେଲା

संख्यापर लेखिपारे पहिला असुविधा नै म ति उपाय जेते बड सङ्ख्या सतुरी पचास असी पर्यन्त त प्रथम लेखियो संख्याटी लेखि तर पुरानो माचक र शेष घिरटो ता सम्पर्कित्छ प्रश्न उत्तर चाह पहिलादे षष्ठम देख सप्तमै मतम लेखाहेला एघार दसपई एघारश लेखाहेला चतुर्दश लेखाहेलामि षोडशो लेखाहेला अष्टादप अठर अठर लेखाहेला अठरसङ्ख्या संख्या आ अष्टादशर शेष अक्षर होला उना उन्नाश लेखाहेला विश पा कोडेस लेखागला भा अमर सबै आम लेखिपार पिने असुविधा नै समिति देखि एउटा भोलि चित्र दि रीना आज क पाण बिनाको त बापा कहिले

ଏଇଥିରୁ ଇଏରୁ ଆଜି ବହୁତ ଜିନିଷ ଆମେ ଜାଣିଲେ ଆମେ ଏଇଠି କ'ଣ କ'ଣ ଶିଖିଲେ ସେ ବିଷୟରେ ଟିକିଏ ଦେଖିଦେବା ଏକ ଠାରୁ କୋଡ଼ିଏ ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନକୁ ଆମେ ପୁରାଣବାଚକ ସଂଖ୍ୟା ରୂପେ ପ୍ରକାଶ କରିପାରିଲେ ଏବଂ ଲେଖିପାରିଲେ ମଧ୍ୟ ପ୍ରଥମ ଦ୍ୱିତୀୟ ତୃତୀୟ ଆଦିକୁ ସଂଖ୍ୟା ପରେ ଏକମ ଦୁଇ ତିନିଅ କୁହାଯାଏ ବୋଲି ମଧ୍ୟ ଜାଣିପାରିଲେ ଆଉ କେମିତି ଲେଖାଯାଏ ତା'ର ଶୈଳୀ ମଧ୍ୟ ଆମେ ଶିଖିପାରିଲେ ତାହେଲେ ପିଲାମାନେ ଆଜି ପାଇଁ ଆମର ଯେତିକି ଆମ ପରବର୍ତ୍ତୀ ଶ୍ରେଣୀ ପାଇଁ ଆମକୁ ତମକୁ ଏତିକି ଧନ୍ୟବାଦ